ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ପୁରା ଅଲ୍ ଫ୍ୟାମିଲି ସମସ୍ତେ ଭଲରେ ଅଛୁ। Welcome to our new mini vlog. ତ ମର୍ଣ୍ଣିଂଟା ଷ୍ଟାର୍ଟ ହେଇଛି 9:30, 10ଟା ଏମିତିରୁ। ତ ସଣ୍ଡେଟା ଆଉ ସମର୍ ଭେକେସନ୍ରେ ପିଲାମାନଙ୍କର ତ ମାଆମାନଙ୍କୁ ସଣ୍ଡେ କି ବାକି ଡେରେ ତ କିଛି ଫରକ ପଡ଼େନି। ଏବେ ମୋତେ ସବୁ ବାର ସମାନ ହିସାବରେ ଲାଗୁଛି, ବଟ୍ ସଣ୍ଡେର ଟିକେ କିଛି ଖାସ୍ ଥାଏ, ଯେହେତୁ ପିଲାର ମାନେ ୱିକଲି ଯେଉଁ ଫୁଟବଲ୍ ମ୍ୟାଚ୍ ଥାଏ, ସେଇଟା ତା'ର ଆକ୍ଚୁଆଲି ଅଫ୍ ଥାଏ। ତ ସେଥିପାଇଁ ବୋଲି ଟିକେ ଅଧିକ ଶାନ୍ତି ଲାଗେ, ଯେହେତୁ ଇଭିନିଂରେ ବି କିଛି କାମ ନଥାଏ। ତ ବାକି ଏଠି ଆମର ରହିଲେ ପତିଦେବ, ପୂଜାବିଧି ସାରିକି ବାହାରି ପଡ଼ୁଛନ୍ତି ଅଫିସ୍। ଆଉ ମୁଁ ମୋର ସ୍ୟାଣ୍ଡୱିଚ୍ ବନେଇଥିଲି ଝିଅକୁ ଖାଇବା ପାଇଁ ବୋଲି। ଆଉ ବାକି ରହିଲା, ସେ ଏତେଟା ବି ଝିଅ ଖାଏନି ସ୍ୟାଣ୍ଡୱିଚ୍, ବଟ୍ ମୋର ବି ନା ମାନେ ଜଳଖିଆ ହେବ। ତ ଏଠି ଆଜି ମୁଁ ପୂଜା କରୁନି, ଆଜି ଆମର ପତିଦେବ ପୂଜା କରିକି ବାହାରିଲେ ଅଫିସ୍। ତ ତାଙ୍କର ଅଫିସ୍ ଟାଇମ୍ ହେଇଗଲା ମାନେ ଆଉ ସେ ତ ରହିବେନି, ବହୁତ ତରତର ତରତରରେ ଯାଆନ୍ତି। ଆଉ ଯେହେତୁ ଟିକେ ଟ୍ରାଫିକ୍ ଲାଗେ ପୁନେରେ, ତ ଅବଭିୟସଲି ଟିକେ ତରତର ହେଇକି ଯିବା କଥା। ସେ ପଳେଇଲା ପରେ ମୁଁ ମୋର ପିଲାମାନଙ୍କୁ ଗାଧବାଧା କାମ ସାରି ଦେଇଥିଲି। ଆଉ ଏଠି ମୋ ଝିଅର ଟିକେ ମୋ ସହିତ ଟିକେ ଗେଲ ଚାଲିଛି। ଗାଧେଇକି ଆସିଲା ମାନେ ତ ତାର ଟିକେ ଗେଲ ଚାଲିଛି। ଆଉ ସିଏ ଏତେ ବଦମାସି ହେଉଛି, ଗାଧେଇବା ପାଇଁ ତ କେବେ ବଦମାସି କରେନି, କିନ୍ତୁ ବାକି ଟାଇମ୍ରେ ତ ବଦମାସି ବହୁତ କରେ। ତ ସେଥି ଭିତରେ ତାଙ୍କୁ ଖୁଆପିଆ ସାରିକି ଆମେ ଆମର ଶୋଇ ପଡ଼ିଥିଲୁ। ସନ୍ଧ୍ୟାରେ ମୁଁ ଯାଇକି ମାର୍କେଟରୁ ଟିକେ ଆସିଥିଲି। ଆଉ ଏଠି ଆମ ମାତା ରାଣୀ କ'ଣ କରୁଛନ୍ତି ଦେଖନ୍ତୁ। ଆମର ମାତାଶ୍ରୀଙ୍କୁ ତାର ସେଇ ଟ୍ୟାବଲେଟ୍ ମିଳିଲେ ତ ଗଲା। ମୁଁ ସେଇଠୁ କିଛି ଟିକେ ନେଇକି ଆସିଥିଲି ଖାଇବା ପାଇଁ ବୋଲି, ସେ ଧରିକି ବସିଛି ଖାଇବାକୁ। ଏତେଟା ସେ ଖାଇନା, ତା ପ୍ଲେଟ୍ରେ ବି କେତିକି ଅଛି ଦେଖନ୍ତୁ। ଆଦି ତ ଯାହା ଟିକେ ଖାଉଛି, ବଟ୍ ଆର ସେତେଟା ବାହାର ଜିନିଷରେ ଖାଇବା ଇଣ୍ଟରେଷ୍ଟ ନାହିଁ। ଫିର୍ ବି ମୁଁ ଟିକେ ଦେଲି, ବଟ୍ ଏତେଟା ସିଏ ଖାଏନି ବାହାର ଜିନିଷ। ଖାଇକି ସେ ତାର ଘରେ ସାଇକେଲ ଖେଳ ଚାଲିଛି। ଆଉ ସାଙ୍ଗମାନେ, ଏ ସାଇକେଲ ବି ମୋ ଝିଅର ନୁହଁ। ଆକ୍ଚୁଆଲି ଏ ସାଇକେଲଟା ହେଉଛି ମୋ ପୁଅ ଯେତେବେଳେ ଛୋଟ ଥିଲା ନା, I think 3-4 ବର୍ଷ ହେଇଥିବ, ତ ଏଇଟା ନେଇକି ଆମେ ଆସିଥିଲୁ। ତ ସେଇ ଟାଇମ୍ରୁ ସିଏ ଏବେ ତ ବଡ଼ ହେଇଗଲାଣି, ଆଉ ଏତେଟା ସେ ସାଇକେଲରେ ଧ୍ୟାନ ଦେଉନି, ଯେହେତୁ ତା'ର କୋଚିଂ, ଟ୍ୟୁସନ୍, ସ୍କୁଲ ଏସବୁରେ ତା'ର ଟାଇମ୍ ସ୍ପେଣ୍ଡ ହେଇଯାଉଛି। ତ ଇଏ ବାକି ରହିଲା, ଝିଅ ମୋର ସାଇକେଲ ଧରୁଛି। ଆଉ ସଣ୍ଡେ ମାନେ ତ କିଛିଟା ନନଭେଜ୍ ହେବ। ତ ଅବଭିୟସଲି ମୋ ହଜବେଣ୍ଡ ମାଛ ନେଇକି ଆସିଥିଲେ। ତ ମୁଁ ମୋର ମାଛ ପ୍ରିପାରେସନ୍ ଭିତରେ ଏଠି ପପକର୍ଣ୍ଣ ବନେଇଲି ଆଉ କ୍ଷୀର ବସେଇକି ଗଲି କିଛିଟା ଅଲଗା କାମ କରିବା ପାଇଁ। ବେଶୀ ଓଭର ସ୍ମାର୍ଟ ହେଲେ କ'ଣ ହେବ ସାଙ୍ଗମାନେ, ଏଇ ହିଁ ହାଲତ ହେଲା। ଆଉ ଅଧା କ୍ଷୀର ପୁରା ଯାଇଛି। ତ ସେଇଠୁ ଆମେ ଖାଇ ପିଇକି ଯାଇଥିଲୁ ଟିକେ ଗୋଲା ଖାଇବା ପାଇଁ ବୋଲି। ମୁଁ କେବେ ବି ଗୋଲା ଖାଇନି କି ମୋ ଛୁଆମାନଙ୍କୁ କେବେ ବି ଗୋଲା ଦିଏନି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଭାଇ କହିଲା, ସେଥିପାଇଁ ବୋଲି ଆମେ ଯାଇଥିଲୁ ଟିକେ ଗୋଲା ଖାଇବା ପାଇଁ ବୋଲି। ଆଉ ଏତେଟା ଖାସ୍ ଲାଗିନଥିଲା, ତଥାପି ପ୍ରଥମ ଥର ଟ୍ରାଏ କରିଥିଲୁ, ଚଳିବ ସେମିତି। ବଟ୍ ଏ ଜିନିଷ ତ ଖାଇବା କଥା ନୁହଁ, ଫିର୍ ବି ଖାଉଛି। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।